ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ, ଦିୱାଲୀ ତ ଆମର ଅଲରେଡ଼ି ସରିଗଲାଣି, କିନ୍ତୁ ଦିୱାଲୀ ଦିନ ଆମର କେମିତି କ'ଣ ସବୁ ପୟା ଡକା ହେଇଥିଲା, ଦୀପାବଳି ଆମେ ପାଳନ କରିଥିଲୁ, ଚାଲନ୍ତୁ ମୁଁ ପୁରା ଫ୍ୟାମିଲିକୁ ନେଇ ଆସିଛି। ଏଥିରେ ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ମୋର ଟାଇମ୍ ମିଳୁନଥିଲା, ମୁଁ ସେଥିପାଇଁ ଆପଣମାନଙ୍କ ସହିତ ବ୍ଲଗ୍ଟି ସେୟାର କରିପାରୁନଥିଲି। ଚାଲନ୍ତୁ, ଆଜି ମୁଁ ଦେଖାଉଛି ସନ୍ଧ୍ୟାବେଳୁ ଆମର ଏମିତି ମାତ୍ର 2 ମିନିଟ୍ର ଭିଡ଼ିଓଟି ସ୍କିପ୍ ନ କରିକି ଆପଣମାନେ ଟିକେ ଫୁଲ୍ ୱାଚ୍ କରନ୍ତୁ। ଆଉ ଦେଖନ୍ତୁ, ଆପଣମାନଙ୍କ ଆଡ଼େ ଏମିତି ପଇଆ ସବୁ ଡକାଯାଏ କି ନାହିଁ? ସନ୍ଧ୍ୟାବେଳେ ତ ଆମର ବାଣ ଫାଣ ଫୁଟା ଚାଲିଛି, ପୁରା ପିଠା ହେଇଛି ଆଜି। ଆଉ ଘରେ ଦେଇ ପିଣ୍ଡିର ଦିଆ ପାଇଁ ଭାତ, ଡାଲି, ଭଜା ଏସବୁ ବି ହେଇସାରିଛି। ଆମ ପଟେ ଭାତ, ଡାଲମା, ଭଜା ଏଇସବୁ ଦିଅନ୍ତି ହାଣ୍ଡିଶାଳେ। ଆଉ ଏବେ ଦେଖନ୍ତୁ, ଆମର କେମିତି ପଇଆ ପିଣ୍ଡ ପକା ହେଉଛି। ଏମିତି ଦୁଇ ଜଣ, ଯେହେତୁ ଆମର ଆମେ ଦୁଇ ଜଣ ପିଣ୍ଡ ପକାଉଛୁ, ସେଥିପାଇଁ ଗୋଟିଏ ଜାଗାରେ ପକାଉ ପ୍ରତ୍ୟେକ ବର୍ଷ। ଏ ବର୍ଷ ବି ସେମିତି ପ୍ରତ୍ୟେକ ଏକାଠି ପକାଉଛୁ। ଏଇ ଦେଖନ୍ତୁ, ଦୁଇ ଭାଇକୁ ଦୁଇ ଭାଇ ଆଣ ପିଣ୍ଡ ଦେଉଛନ୍ତି, ଦୁଇ ବାପାଙ୍କୁ ଦୁଇ ଭାଇ ଆଙ୍କ ପିଣ୍ଡ ଦେଉଛନ୍ତି। ଏଇ ଦେଖ, ଏମିତି କରାଗଲା, ଏମିତି ସବୁ କରାଗଲା। ତାପରେ ଯେଉଁ ଆମର ପଞ୍ଚାମୃତ ଭୋଗ ହେଇଛି, ଏପଟେ ମଣ୍ଡା ପିଠା ବି ତିଆରି ହେଇଛି, ଆଉ ତା ସହିତ ଖାଡ଼ି ବି ସେଠି ରଖାହେଇଛି। ଏବେ ସବୁ ସରିଗଲା। ପୟା ପିଣ୍ଡ ହେଇସାରିଲା ପରେ ଏବେ ଚାଲିଲୁ ଆମର ପୟା ଡାକିବା ପାଇଁ। ଦେଖନ୍ତୁ, ଆମ କୁନି ଝିଅ ମଧ୍ୟ ପୟା ଡାକୁଛି। ଆମ ଏପଟେ ତ ଆମର ଝିଅମାନେ ପୟା ଡାକନ୍ତିନି, ହେଲେ ବି ଖାଲି ପୟା ସରିଲା ପରେ ଖାଲି ହାତ ଟିକେ ଲଗେଇ ଦିଅନ୍ତି ସେଥିରେ। ଏପଟେ ସେପଟେ ତା ବାପାଙ୍କ ସହିତ ଆମ ବଡ଼ ଝିଅ ଡାକୁଛି, ଏପଟେ ତା ବଡ଼ ବାପାଙ୍କ ସହିତ ଆମ ସାନ ଝିଅ ଡାକୁଛି ପୟା। ପୟା ପୟା ଡକା ସରିଲା ପରେ ଆମ ରାସ୍ତାରେ ଏଠି ସମସ୍ତେ ମିଶିକି ଆମର ବାଣ ଫୁଟେଇଲୁ ଆଉ ବହୁତ ଏନ୍ଜୟ ବି କଲୁ। କଲା ପରେ ଆମର ଆଉ ଗୋଟେ ଫ୍ୟାମିଲି ଆସିଗଲେ। ସିଏ ବି ଆମ ପରିବାର ଲୋକ, କିନ୍ତୁ ସେମାନେ ଅଲଗା ପୟା ଡାକିଲେ। ସିଏ ମାନେ ଆସିଗଲେ। ଆସିଲା ପରେ ଦେଖନ୍ତୁ, ଏବେ ସିଏ କେଉଁଭଳିଆ ଏନ୍ଜୟ କରୁଛନ୍ତି। ଆଉ ଆଦ୍ୟାର ତ ଦିନ ସାରା ବାଣ ଫୁଟେଇ ଫୁଟେଇ ବି ତା ମନ ଶାନ୍ତି ହେଇନି। ସେ ପୁଣି ରାତି ଅଧ ପର୍ଯ୍ୟନ୍ତ ବାଣ ଫୁଟଉଛି। କିନ୍ତୁ ଆମ ଘର ସାମ୍ନାରେ ଏଠି ଆମର ରାସ୍ତା ମଝିରେ ହିଁ ବାଣ ପୟା ଡାକାଯାଏ। ସେମାନେ ସବୁ ପୟା ଡାକୁଛନ୍ତି, ସେଥିରେ ବାଣ ବି ଫୁଟା ହେଉଛି। ଖାଲି ଏଠି ଝିଅମାନେ ଆଉ ଆମର ପୟା ଡାକିବା ପାଇଁ ଯାଇନାହାନ୍ତି, ଗୋଟେ ସାଇଡ଼୍ରେ ଛିଡ଼ା ହେଇଛନ୍ତି ଆଉ ଗୋଟେ ସାଇଡ଼୍ରେ ପୁରା ଫ୍ୟାମିଲି ମିଶିକି ପୟା ଡାକୁଛନ୍ତି। ଏମିତି ଆପଣଙ୍କ ଆଡ଼େ ହୁଏ କି ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିବେ ନିହାତି। ଆମର ସବୁ ଏକାଠି ହିଁ ଯାହା କରୁଛନ୍ତି, ଏକାଠି ହିଁ କରନ୍ତି। ଆଉ ଗୋଟିଏ ଜାଗାରେ ବି ଡକାଯାଏ, ଅଲଗା ଅଲଗା ଡାକନ୍ତିନି। ଆମର ପୟା ମିଶରେ ମଣ୍ଡା ପୟା ପିଠା ମିଶରେ ହୁଏ। ଏଇ ପିଠା ହୁଏ। ଆପଣମାନଙ୍କ ଆଡ଼େ କି ପିଠା ହୁଏ, ସେ କଥା କମେଣ୍ଟ କରିବେ। ପ୍ରାୟ ଲୋକଙ୍କ ତ ମଣ୍ଡା ପିଠା ନାହିଁ ବୋଧେ।